ହେ ଭଗବାନ, ମୋ ଟଙ୍କା ଗଛ ଗୁଡ଼ା କିଏ ବର୍ବାଦ କରିଦେଇଛି। ମୋ ସ୍ୱାମୀ ଆଉ ମୋ ପୁଅ ଯାଇଥିଲେ ବଜାର, 15 ମିନିଟ୍ କହିକି ଘଣ୍ଟେ ପରେ ଫେରିଲେ। ଆରେ, କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଯାଇ ଗାଡ଼ି ପାଖରେ ପହଞ୍ଚିଗଲି। ପୁଅକୁ କହିଲି, ଗାଡ଼ିରୁ ଓହ୍ଲା, ବ୍ୟାଗ୍ଟା ଟିକେ ଖୋଲେ। ବ୍ୟାଗ୍ ଖୋଲିଲାକୁ ବ୍ୟାଗ୍ ପୁରା ଭର୍ତ୍ତି ହେଇଛି। ବ୍ୟାଗ୍ ଭିତରେ ସେଣ୍ଟ ଅଛି। ବାପାଲେ, ଏତେ ଗୁଡ଼ା କି ସେଣ୍ଟ! ଓ, ପୂଜା ଅଫରରେ ଚାରିଟାକୁ 100 ଟଙ୍କାରେ ପାଇଛନ୍ତି। ସେଉ ଅଛି, ସେଗୁଡ଼ା ତ ପୁରା ଲାଲ ଲାଲ। ଗେଣ୍ଡୁ ଫୁଲ ଚାରା ବି ଅଛି। ଯାହା ହଉ, ମୋ ସ୍ୱାମୀ ଗୋଟେ ଭଲ କାମ କରିଛନ୍ତି, ଗେଣ୍ଡୁ ଫୁଲ ଚାରା ଆଣିଛନ୍ତି। ଚାଲନ୍ତୁ ଯିବା ଗଛ ଲଗେଇବା ପାଇଁ। ମୁଁ ଯନ୍ତ୍ର ନେଇକି ପଦା ଆଡ଼କୁ ବାହାରି ଗଲି। ଭାବୁଥିଲି କୋଉଠି ଲଗେଇବି, କାହିଁକି ନା ଏତେ ଗଛ ଖିଆ ଗେଣ୍ଡା ହେଇଛନ୍ତି ଆମର ଏପଟେ। ମାନେ ରାତି ହେଲେ ହିଁ ଆକ୍ରମଣ କରୁଛନ୍ତି। ସକାଳେ ଉଠିକି ଦେଖିଲା ବେଳକୁ ଗଛ ସବୁ ସଫା। ତାପରେ ପୁଅ ଆସିକି କହୁଛି, ମା, ମତେ ଦିଅ, ମୁଁ ଲଗେଇବି ଗଛ। ତାପରେ ମୁଁ ତାକୁ କହିଲି, ତୁ ଲଗେଇ ପାରିବୁନି। ସେ କହୁଛି, ନା, ମୁଁ ଲଗେଇ ପାରିବି, ତମେ ଘରକୁ ଯାଅ, ମୁଁ ଲଗେଇବି। ତାପରେ ମୁଁ ବାଡ଼ି ଆର ପଟକୁ ଗଲି। ସେଇଠି ଗଲା ପରେ ଦେଖିଲି ମୋ ଟଙ୍କା ଗଛ କିଏ ଭାଙ୍ଗି ଖଣ୍ଡ ଖଣ୍ଡ କରିକି ପକେଇଛି। ସବୁ ଛୁଆମାନଙ୍କର ହିଁ କାମ ହେଇଥିବ। ମୁଁ ତାପରେ ଯାଇ ଦେଖିଲି, ମୁଁ ଗୋଟେ ଅପରାଜିତା ଗଛ ଲଗେଇଥିଲି, ତା ଦେହରେ ଏତେ ସୁନ୍ଦର ଗୋଟେ ଫୁଲ ଫୁଟିଛି। ଏବେ ଯାଏ ମୁଁ ମୋ ବଗିଚା କାମ ସବୁ ସମାପ୍ତ ହେଲା। ହାତ ଗୋଡ଼ ଧୋଇ, ଯନ୍ତ୍ରପାତି ସବୁ ସଫାସୁତୁରା କରି ଘର ଆଡ଼କୁ ଯାଏ। ଘର ଆଡ଼େ ଯାଉ ଯାଉ ମୋ ଗୋଡ଼ଟା ସ୍ଲିପ୍ କରିଗଲା, ମୁଁ ବଞ୍ଚିଗଲି। ଆଜି ପାଇଁ ଏଇଠି ରହୁଛୁ। ଜୟ ଜଗନ୍ନାଥ। କାଲି ପୁଣି ଦେଖା ହବ।